ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ଝିଲିକି ଗାଁରେ ଚଢ଼ାଉ କରି ବିପୁଳ ପରିମାଣର କାଠ ସରଞ୍ଜାମ ଜବତ କରିଛି ବନ ବିଭାଗ। ଜବତ କାଠର ପରିମାଣ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଝିଲିକି ଗାଁର ପିପି ନାୟକ ଓ ମୋହନାର ରାଜକୁମାର ଲିମା ବୋଲି ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀ ପ୍ରସାଦ ବିଶୋଇ କହିଛନ୍ତି। ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ପ୍ରକାରେ ଶନିବାର ଝିଲିକି ଗାଁର ଗୋଟିଏ ସ୍ଥାନରେ କାଠ ନିର୍ମିତ ସରଞ୍ଜାମ ବିକ୍ରି ପାଇଁ ପ୍ରସ୍ତୁତ କରାଯାଉଥିବା ସୂଚନା ମିଳିଥିଲା। ପାର୍ଲାଖେମୁଣ୍ଡି ଏସ୍ଏଫ୍ ସାଇ ଶ୍ରୀ ଦାସ ଓ ବନାଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଝିଲିକି ଗାଁରେ ଚଢ଼ାଉ କରିଥିଲେ ବନ କର୍ମଚାରୀ। ଚଢ଼ାଉ ବେଳେ ମୂଲ୍ୟବାନ କାଠ ନିର୍ମିତ କିଛି ଖଟ, ଆଲଣା, ଖଟ ସରଞ୍ଜାମ ଓ ଯନ୍ତ୍ରପାତି ଜବତ ହୋଇଛି। ଏନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି 2 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବନାଞ୍ଚଳ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା 9।